ସାର୍ ଏତେ ସବୁ ଜିନିଷ ଭିତରେ ଆଉ ଯେତେବେଳେ ଟିକେ ଆପଣ ଖାଲି ସମୟ ପାଆନ୍ତି କ'ଣ କରିବାକୁ ଆପଣଙ୍କୁ ଭଲ ଲାଗେ? ଖାଲି ସମୟ ମୋ ପାଇଁ ଖାଲି ସମୟ ନାହିଁ, ଖାଲି କ'ଣ ସମୟଟାକୁ ଯଦି ଆମେ ଖାଲି କରିବାକୁ ଚାହିଁ ସବୁ ତ ଖାଲି ରହିଯିବ। ମୁଁ ମୋ ବାଡ଼ିରେ ଏଠି ଯଦି ମୋତେ 5 ଏକର ଜାଗା ଦିଆଯିବ ତେବେ ମୁଁ ଏକାଟିଆ ବହୁ ବିଭିନ୍ନ ପ୍ରକାର ଫସଲ କରିଦେଇପାରେ। ମୋର ଏଠି ବାଡ଼ିରେ ଭୁବନେଶ୍ୱର ଭଳି ଜାଗା 2600 ସ୍କୋୟାର ଫୁଟର ଜାଗା ଏଇଠି ପାଖରେ ନହରକଣ୍ଟାରେ, ମୁଁ ବାଡ଼ିରେ ସବୁ ବର୍ଷ ନୂଆ ନୂଆ ଗଛ କରେ, ତାକୁ ଉପାଡ଼ି ଦିଏ। ସେଥିରେ ମୋ ବାଡ଼ିରେ ମୋ ଅଙ୍ଗୁର ଫଳେଇଛି, ସପେଟା ଫଳେଇଛି, ପିଜୁଳି ଫଳେଇଛି, ଡାଳିମ୍ବ ଫଳେଇଛି, ସେଓ ଫଳେଇଛି, ଏଇ ଯେଉଁ ଜାମୁଡୋଳ ଫଳେଇଛି, ପ୍ୟାସନ୍ ଫ୍ରୁଟ୍, ଷ୍ଟ୍ରବେରୀ, ସବୁ କିପରି ସବୁ କିଛି ନାହିଁ। ଏବେ ମୋ ବାଡ଼ିରେ ଆମ୍ବ ଝୁଲୁଛି ଗଛରେ, ଏବେ କୁଣ୍ଡେରେ ଆଉ କେଉଁ କୁଣ୍ଡେରେ, ତେଣୁ ତାପରେ ତ ମୋର ଗୋଟେ ଆଉ ଗୋଟେ ବଡ଼ ଗଛର ଜୀବନ ଅଛି। ଆମେ ଗଛକୁ ମୋର ଗୋଟେ ଆକ୍ସିଡେଣ୍ଟ ପରେ 2 ବର୍ଷ ପରେ ମୁଁ ବାହାରିଲି, ଯାଇକି ମୋ ବାଡ଼ିରେ ବସିଗଲି, ବିଶ୍ୱାସ କରିବିନି, କେହି କଳ୍ପନା ବି କରିପାରିବିନି, ସ୍ଥିର ଥାଏ ପରିବେଶ। ମୁଁ ଦେଖିଲି ଗଛ ଗୁଡ଼ାକ ମୋ ଆଡ଼କୁ ଯେମିତି ଢଳି ଆସୁଛି, ପତ୍ର ଗୁଡ଼ାକ କେବେ ହଲିବାର ନୁହେଁ, ଟିକେ ନାହିଁ, ପୁରା ସ୍ଥିର ପରିବେଶ, ପତ୍ର ଗୁଡ଼ାକ ହଲି ଆସୁଛି ଏବଂ ମୋରି ଆଡ଼କୁ ହଲି ଆସୁଛି। ମୁଁ ଅନୁଭବ କଲି ଯେ ସେମାନେ କହୁଛନ୍ତି ଆମେ ଅପେକ୍ଷା କରିଥିଲୁ ତୁ କେତେବେଳେ ଆସିବୁ, ତୁ କେତେବେଳେ ଆମ ଭିତରେ ବସିବୁ। ମୋତେ ଲାଗିଲା ଯେ ସେମାନେ ଯେମିତି ସତ ମୋତେ ଆଶୀର୍ବାଦ କରୁଛନ୍ତି। ଏ ପ୍ରକାର ଫିଲିଙ୍ଗସ୍ ଯଦି ନ ଆସିବ ଆମେ କ'ଣ ଜାଣିପାରିବୁ? ମୁଁ ମୋ କୁକୁରଟା ମୋ ଦେହ ଖରାପ ହେଲା, କେହି ଗଲେନି, କେହି ଯିବା ପୂର୍ବରୁ ତା ଟିକେ ଟିକେ ନେଇଗଲେ, ସେ କେବେ ଘର ଭିତରୁ ଯାଇ ଦୌଡ଼ି ଦୌଡ଼ି ଯାଇକରି ବସିଲା ଏବଂ ଗୋଡ଼ଟାରେ ମୋ ଆଣ୍ଠୁଟାକୁ ଯେଉଁଟା ଭାଙ୍ଗିଛି ତାକୁ ଆଉଁସିଲା। ଏଗୁଡ଼ାକ ଏ ଫିଲିଙ୍ଗସ୍ କେଉଁଠୁ ଆସିବ? କେବେ ଆସିବ ନାହିଁ। ଜୀବଜନ୍ତୁ ସବୁ ବୁଝନ୍ତି, ପଶୁପକ୍ଷୀ ସବୁ ବୁଝନ୍ତି, ଆମେ ତାଙ୍କ କଥା ବୁଝୁନାହୁଁ। ଆମେ ଭାବୁ ଆମେ ପଣ୍ଡିତ ଗୁଡ଼ାକ ସେଗୁଡ଼ାକ ନା, ତାଙ୍କର ଜୀବନ ଅଛି, ପ୍ରତ୍ୟେକ ପଶୁର ଜୀବନ ଅଛି, ପ୍ରତ୍ୟେକ ପଶୁର ଜୀବନ ଅଛି। ମୋର କୁକୁରଟା କ'ଣ ମଣିଷ ବି ଏମିତି ବ୍ୟବହାର କରିବନି ସେ ଯେଉଁ ବ୍ୟବହାର କରେ। ଆଉ ସମସ୍ତେ କହୁଥିଲେ ସେଟା ମାରାତ୍ମକ ନା। ମୋତେ ଜଣେ ଭଦ୍ରଲୋକ କହିଲେ କୁକୁର ରଖିଛନ୍ତି, ଗାଈ ରଖୁନାହାନ୍ତି? ମୁଁ କହିଲେ ହଉ ଆସିବୁ ନା, ଆସ 10ଟା ଇଏ ନାତୁଆ ଗାଈ ବାନ୍ଧିଦେବା, ଗାଈ ଦୁଇଁବ, ତୁମେ ମୁଁ ଦୁଇଁବି, ଆସ ଆଣ୍ଠୁରେ ଜାକିକିରି ଏ ଯେଉଁ ମାଟି ହାଣ୍ଡି ମାଟି ଠେକି ଦୁଇଁକି ଦୁଇଁବ। ମୁଁ ଦୁଉଁଥିଲି, ଗାଈ ଦୁଉଁଥିଲି ଗାଁରେ, ତେଣୁ ସେ ଅନୁଭବ ଯାହା ନାହିଁ ସେ କ'ଣ ଜାଣିବ? ଅନୁଭବଟା ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।